ତାହା ଚର୍ଚ୍ଚା ହେଉଥିଲା ତାହା ସତ ହୋଇଛି। ସୁକିନ୍ଦା ବିଧାୟକ ପ୍ରୀତିରଞ୍ଜନ ଘଡ଼େଇ ବା ଡାନୀ ନୂଆ ଜୀବନସାଥୀ ଭାବରେ ଅଲିଉଡ୍ ଅଭିନେତ୍ରୀ ଝିଲିକ୍ ଭଟ୍ଟାଚାର୍ଯ୍ୟଙ୍କ ହାତ ଧରିଛନ୍ତି। ଦୁହେଁ ରାଜସ୍ଥାନର ଜୟପୁରରେ ବିବାହ କରିଥିବା ଚର୍ଚ୍ଚା ହେଉଛି। ଏପରିକି ଦୁଇଜଣଙ୍କର ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। କିଛି ଖାସ୍ ବନ୍ଧୁଙ୍କ ଗହଣରେ ଡାନୀ ଝିଲିକ୍କୁ ବିବାହ କରିଥିବା ତାଙ୍କ ନିକଟତମ ମହଲରୁ ଜଣାପଡ଼ିଛି। ତେବେ ଏହି ବିବାହକୁ ଅସ୍ୱୀକାର କରିଛନ୍ତି ଡାନୀ ଏବଂ ତାଙ୍କର ସମ୍ପର୍କୀୟ। କହିଛନ୍ତି ଏବେ ନିର୍ବନ୍ଧ ହୋଇଛି, ଆଗକୁ ବାହାଘର ହେବ। ସୋସିଆଲ ମିଡିଆରେ ଘୁରି ବୁଲୁଥିବା ଫଟୋରେ ଡାନୀ ଏକ ଧଳା ରଙ୍ଗର ଶେରୱାନୀ ପିନ୍ଧିଛନ୍ତି, ଝିଲିକ୍ ହଳଦିଆ ରଙ୍ଗର ଲେହେଙ୍ଗା ପିନ୍ଧିଥିବାର ଦେଖିବାକୁ ମିଳିଛି। ତେବେ ଝିଲିକ୍ ବେକରେ କିଛି ରଜନୀଗନ୍ଧା ଫୁଲ ମାଳା ପଡ଼ିଥିବା ବେଳେ ଡାନୀ କିଛି ମାଳ ପିନ୍ଧି ନାହାନ୍ତି। ତେବେ ଝିଲିକ୍କୁ ପ୍ରୀତିରଞ୍ଜନ ବିବାହ କରିଛନ୍ତି ନା ଉଭୟଙ୍କର ନିର୍ବନ୍ଧ ସରିଛି, ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ।